ତାଙ୍କୁ ଆମେ ଅନେଇଛୁ। ଯେପର୍ଯ୍ୟନ୍ତ ବିଜେଡ଼ି ବିଜେପି କୋଆଲିସନ୍ ହେଲା ନା ନାହିଁ, ଟିକେଟ୍ ଘୋଷଣା ନ ହେଇଛି, ଆମେ ବାଛି ସାରିଛୁ ଆମର ଯାହା। ମୁଁ ଆମ ସଭାପତି ସେ ଅଜୟ କୁମାର କହୁଥିଲେ, 90 ଭାଗ ଫାଇନାଲ୍ ହେଇଯାଇଛି। ଯୁବକ ଯୁବତୀ, ସେଥିରୁ 80 ଭାଗ ହେଉଛନ୍ତି ନୂଆ ନୂଆ ପାଇବେ ସବୁ ବିଧାୟକ ଟିକେଟ୍, ବିଧାୟିକା ଟିକେଟ୍, ଝିଅ ପୁଅ ପାଇବେ। ତେଣୁ ଆମର ବି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଦିଲ୍ଲୀରେ କାଲି ଆମର ମେଣ୍ଟ ବିଷୟରେ ଚର୍ଚ୍ଚା ହେବ। ଯଦି କିଛି ଫଇସଲା ସାଡ଼ୁ ହେଲା, ତାହେଲେ ଇଆଡ଼େ କ୍ଲିଅର ହେବ। ଯଦି ସାଡ଼ୁ ନ ହେବ, ଆମ କଂଗ୍ରେସ ଏକୁଟିଆ ଏଠି ଲଢ଼ିବ। ଆଉ ତାଙ୍କର ଭିତରେ କେତେ ଗଭୀର ଦେଖୁଛ, ତାଙ୍କ ଗାଡ଼ କେଡ଼େ। ସେଇ ଗାଡ଼ରେ ତାଙ୍କର ସେ ତାଙ୍କ ପାଣି ପଶିବ, ଆଙ୍କ ପାଣି ପଶିବ, ଯାହା ହେଇଗଲେ ମଧ୍ୟ ସେଇ ପାଣିରେ ଆମେ ପହଁରିବୁ। ସାହା କହିସାରିଲେଣି। ମେଣ୍ଟ ହେଲେ ଦଳ ମେଣ୍ଟ ନହେଲେ ବି ସେ ନବୀନ କୁଣ୍ଢେଇକି ରହିବେ, ଧରିବେ। ଆଉ ଯଦି ହେଲା ବି କୁଣ୍ଢେଇକି ଧରିବେ। ଏତେ ନିବିଡ଼ ସମ୍ପର୍କ, ନୀର କ୍ଷୀର ସମ୍ପର୍କ। ଆଉ ସେ କୋଆଲିସନ୍ କରିବେନି, ଆଉ କ'ଣ କରିବେ? ପାଣ୍ଡିଆନ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। କାଲିକି ସେ କହିଛନ୍ତି, ପାଣ୍ଡିଆନ ଭାରତବର୍ଷର ପ୍ରଧାନମନ୍ତ୍ରୀ, ମୁଁ ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶର ରାଜ୍ୟର ବିକାଶ ପାଇଁ ଏକାଠି ହେବା ଉଚିତ, ସେ ବି କହିଛନ୍ତି। ତେଣୁ ଏଇଥିରୁ ଜଣାପଡ଼ିଯାଉଛି, ନିଶ୍ଚୟ କୋଆଲିସନ୍ ହେବ। ଆଉ କଂଗ୍ରେସକୁ ସୁବିଧା, କୋଆଲିସନ୍ ହେଇଗଲେ ଆମେ 90 ଏମ୍ ଏଲ୍ ଆସିବ କଂଗ୍ରେସର। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, କାରଣ ଆମେ ହେଡ଼ଟା କହିବାକୁ ପଡ଼ିବ କ'ଣ, କିଏ ତମ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ, ଆମେ 14 ଏମ୍ ପି ଆସିବୁ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। କାହିଁକି ହେବ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଯେଉଁ ହତାଶ ହେଇକି ବୁଲୁଛନ୍ତି ତାଙ୍କରି ପାଇଁ। କଂଗ୍ରେସ କମି ଅଧିରାଜ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଲେ। ଏ ବହୁତ ଯିବେ ଆସିବେ, ଆହୁରି ଯିବେ ବହୁତ। ଆମ ସହିତ, ମୋ ସହିତ ସାତ ଆଠ ଜଣ ବିଜେଡ଼ିର, ତିନି ଚାରି ଜଣ ବିଜେପିର ଏମ୍ ଏଲ୍ ଏ କଥାବାର୍ତ୍ତା କରୁଛି। ଯଦି ଟିକେଟ୍ ସେ ନ ପାଇବେ, ଆମଠୁ ଆସିବେ। ଏ ଇଲେକ୍ସନ୍ ବେଳେ 25% ଲୋକ ଖାଲି ଏପଟ ସେପଟ ହୁଅନ୍ତି। ଏଇଟା ନୂଆ କଥା ନୁହଁ, ପୁରୁଣା କଥା। କିଛି ଅସୁବିଧା ନାହିଁ, କଂଗ୍ରେସର କିଛି କ୍ଷତି ହେବନି।